ନମସ୍କାର, ମୁଁ ଦୀପାଞ୍ଜଳି କହୁଛି। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତମ। ଆଜି ମୁଁ ଆପଣମାନଙ୍କୁ ପୁରୀ କେମିତି ହୁଏ ତାହା ତିଆରି କରିକି ଦେଖେଇବି। ପୁରୀ ତ ସମସ୍ତେ କରିଥିବେ, ହେଲେ ନରମ ଆଉ ଫୁଲିଥିବା ପୁରୀ କେମିତି ହେବ ତାହା ମୁଁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ, ବେଶୀ କଥା ନ ହୋଇ ପୁରୀ କେମିତି ହୁଏ ତାହା ଆମେ ଦେଖିବା। ପୁରୀ ବନେଇବା ପାଇଁ ମୁଁ ଅଟା 2 ତାଟିଆ ନେଇଛି, ମଇଦା 1 ତାଟିଆ ନେଇଛି। ଆପଣ ମନେ ରଖିଥିବେ, ଯେତେବେଳେ ପୁରୀ ବନେଇବେ ଅଟା 2 ଗୁଣ ହେଲେ ମଇଦା 1 ଗୁଣ ହେବ। ଅଳ୍ପ ରିଫାଇନ୍ ତେଲ ମଧ୍ୟ ମୁଁ ଆ ଦେହରେ ନେଇଛି। ଲୁଣ ସ୍ୱାଦ ଅନୁସାରେ ନେଇଛି। ଅଳ୍ପ ଚିନି ମଧ୍ୟ ମୁଁ ଆ ଦେହରେ ପକାଇଛି। ତାକୁ ଭଲ ଭାବରେ ଗୋଳେଇ ନେଇଯିବା। ତେଲ, ଲୁଣ, ଚିନି ଏମିତି ଅଟା ସାଙ୍ଗରେ ଭଲସେ ମିଶିଯିବ। ତାପରେ ଆମେ ଆ ଦେହରେ ପାଣି ଦେଇକରି ଆକୁ ଚକଡ଼ି ନେଇଯିବା। ଅଟା ଯେମିତି ବେଶୀ ଚକଡ଼ା, ଯେମିତି ବେଶୀ ପାଣିଆ କି ହାର୍ଡ଼ ନ ହେବ। ତାପରେ ଚକଡ଼ିଲା ପରେ ତେଲ ଦେଇକରି ଆକୁ 2 ଘଣ୍ଟା ପାଇଁ ଆମେ ତାକୁ ଘୋଡ଼େଇକି ରଖିଦେବା। ଅଟା ପୁଣି ଥରେ ଆମେ 2 ଘଣ୍ଟା ପରେ ଆକୁ ଭଲକି ଟିକେ ଆଉ ଟିକେ ଚକଡ଼ି ନେଇଯିବା, ଗୁଲା କରି ନେଇଯିବା ମଧ୍ୟ। ଦେଖନ୍ତୁ, କଡ଼େଇରେ ଆମେ ତେଲ ଦେଇଦେବା। କଡ଼େଇ ତାତିବା ପାଇଁ ଆମେ ଛାଡ଼ିଦେବା। ଅଟାକୁ ବେଲିକିରି ମଧ୍ୟ ମୁଁ ନେଇଯାଇଛି। ତେଲ ଆମର ତାତି ଆସିଲାଣି, ଆମେ ପୁରୀକି ସବୁ ଛାଣି ନେଇଯିବା ଏଥର। ଦେଖନ୍ତୁ, ପୁରୀ କେତେ ବଢ଼ିଆ ଭାବରେ ଫୁଲୁଛି। ଆପଣମାନେ ଦେଖୁଥିବେ, କଲର୍ଟା କେତେ ବଢ଼ିଆ ଆସୁଛି। ଆପଣମାନେ ଏମିତି ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଦେଖନ୍ତୁ, ଆମର ଗରମା ଗରମ ପୁରୀ ରେଡ଼ି ହେଇଗଲା। ଆପଣମାନେ ଏମିତି ନିଶ୍ଚୟ ବନେଇକି ଖାଆନ୍ତୁ। ଯଦି ମୋ ପୁରୀ ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର, ରହିଲି।